ଦେଖନ୍ତୁ ମଝି ମଝିରେ ପ୍ରଭାରୀ ପରିବର୍ତ୍ତନ ହେଉଛି। ଅରୁଣ ସିଂଜୀ ପ୍ରଭାରୀ ଥିଲେ ଲମ୍ବା ସମୟ ଧରିକିରି, ଏବଂ ନୂଆ ପ୍ରଭାରୀ ଦାୟିତ୍ୱ ଦୁଇ ଜଣଙ୍କୁ ଆମର ଦିଆହେଇଛି, ଏବଂ ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ନେତୃତ୍ୱ ଆଶା କରୁଛି ତାଙ୍କର ଯେଉଁ ଅଭିଜ୍ଞତା ଅଛି ଆନ୍ଧ୍ରପ୍ରଦେଶରେ କହନ୍ତୁ ଉତ୍ତରପ୍ରଦେଶରେ କହନ୍ତୁ ଦୁଇ ଜଣଙ୍କର ଯେଉଁ ଅଭିଜ୍ଞତା ଅଛି ପ୍ରଭାରୀ ଏବଂ ସହପ୍ରଭାରୀଙ୍କର, ତାଙ୍କର ଅଭିଜ୍ଞତା ଆଧାରରେ ଯେଉଁଠୁ ଯେଉଁଠି ବିଜେପିର ପ୍ରତିକୂଳ ପରିସ୍ଥିତି ଥିବା ସତ୍ତ୍ୱେ ସେ ଜାଗାରେ ସେମାନେ ସଂଗଠନ ଠିଆ କଲେ, ଏବଂ ଆମକୁ ଆଶା ଲାଗୁଛି ମହିଳା ହିସାବରେ ସେ ମହିଳା ନିଶ୍ଚିତ ରୂପେ ମହିଳାମାନଙ୍କୁ ଆକର୍ଷିତ କରିବା, ଏବଂ ନରେନ୍ଦ୍ର ମୋଦି ଆପଣ କହିସାରିଛନ୍ତି ଯେ ଗୋଟେ ସାଇଲେଣ୍ଟ ଭୋଟର ଅଛନ୍ତି, ଯେଉଁମାନେ ମହିଳା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସାଇଲେଣ୍ଟ ଭୋଟର, ଓଡ଼ିଶାର ସାଇଲେଣ୍ଟ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଡ଼କୁ ନିଶ୍ଚିତ ରୂପେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଜଣେ ମହିଳାଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, ଏବଂ ଆମେ ଆଶା କରିବୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତାଙ୍କର ନେତୃତ୍ୱରେ ଓଡ଼ିଶାରେ ସଂଗଠନକୁ ଆଉ ଟିକିଏ ଦୃଢ଼ କରିବ, ମଜବୁତ କରିବା।